ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କ ଭୁବନେଶ୍ୱରରେ, ଯାହାକି ଏମ୍ସ ତରଫରୁ ରହିଛି। ଏମ୍ସ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯାଉଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କ ଭିଡ଼ିଓରେ ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମ୍ଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ନୋଟିସ୍ ରହିଛି ଏମ୍ସ ତରଫରୁ, ଯାହାକି ଆପଣଙ୍କର ରହୁଛି ଆମର ଭୁବନେଶ୍ୱରରେ ରହୁଛି, ଏବଂ ଆଡ଼ିସନାଲ୍ ଆପଣଙ୍କର କିଛି ରହିଛି ଯାହାକି ଆପଣଙ୍କର କଲ୍ୟାଣୀ ୱେଷ୍ଟ ବେଙ୍ଗଲରେ ସେମ୍ ସିମିଲାର ଟାଇପ୍ ଅଫ୍ ଜବ୍ ମଧ୍ୟ ବାହାରିଛି। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱର ପାଇଁ କ'ଣ କ'ଣ ବାହାରିଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି, ପାଖାପାଖି ଆପଣଙ୍କ 100 ଉପରେ ପୋଷ୍ଟ ରହିବ, ଏବଂ ଏଥିରେ ପୋଷ୍ଟ ରହିଛି ପ୍ରଫେସର, ଆଡ଼ିସନାଲ୍ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ସିନିୟର ରେସିଡ଼େଣ୍ଟ, ଟ୍ୟୁଟର, ଇତ୍ୟାଦି ବହୁତ ସାରା ପୋଷ୍ଟ ବାହାରିଛି। ପାଖାପାଖି ଆପଣଙ୍କର ଦେଖନ୍ତୁ, ଆପଣଙ୍କର 57 ଟାଇପ୍ର ଆପଣଙ୍କର ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଏବଂ ଏଥିରେ ସମସ୍ତଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଛି। ଏସ୍ସି, ଏସ୍ଟି, ଓବିସି, ଜେନେରାଲ୍ କ୍ୟାଟାଗୋରି ସମସ୍ତଙ୍କ ପାଇଁ ଏଥିରେ ରିଜର୍ଭେସନ୍ ରଖାଯାଇଛି ମଧ୍ୟ। ଦେଖନ୍ତୁ, ମୋତେ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଆପଣ ଯଦି ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଥିବା ନିହାତି ଆବଶ୍ୟକ, ଏବଂ ଯାହାକି ଆପଣ MD କିମ୍ବା MS କରିଥିବା ଦରକାର। ଦେନ୍ ଆପଣଙ୍କର ରହୁଛି, ଯଦି ଆପଣ MCH କରିଛନ୍ତି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଏଥିରେ ମାଗିଛି ଆପଣଙ୍କର, ଯାହାକି 14 ଇୟର୍ସ, 12 ଇୟର୍ସ, 11 ଇୟର୍ସ, ଯାହା ବି ଆପଣଙ୍କର ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ନନ୍ ମେଡ଼ିକାଲ କ୍ୟାଣ୍ଡିଡ଼େଟ୍ ଯେଉଁମାନେ ରହୁଛନ୍ତି, ସେମାନେ ମାଷ୍ଟର୍ ଡିଗ୍ରୀ କରିଥିବା ଦରକାର, ଯାହାକି ଆଲାଏଡ଼୍ ସବଜେକ୍ଟ, ଯେଉଁ ହିସାବରେ ଆପଣଙ୍କର ସବଜେକ୍ଟ ରହିଛି ସେହି ହିସାବରେ ଆପଣ ମାଷ୍ଟର୍ ଡିଗ୍ରୀ କରିଥିବା ଦରକାର, ଏବଂ ଡକ୍ଟରେଟ୍ ଡିଗ୍ରୀ ଆପଣ ଯେକୌଣସି ୟୁନିଭର୍ସିଟିରୁ ଆପଣ ଯେକୌଣସି ଗୋଟେ ଡିସିପ୍ଲିନ୍ ଅନୁସାରେ ଆପଣ ନେଇଥିବା ଦରକାର, ଏବଂ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର କିଛି ରଖାଯାଇଛି। 14 ଇୟର୍ ଟିଚିଂ ଏକ୍ସପିରିଏନ୍ସ, ଯାହାକି ରିସର୍ଚ୍ଚ ଏକ୍ସପିରିଏନ୍ସ କିଛି ବି ଥିଲେ ଆପଣ ଆଥିରେ ଆପ୍ଲାଏ କରିପାରିବେ। ଦେନ୍ ଆଡ଼ିସନାଲ୍ ପ୍ରଫେସର ରହିଛି, ଏସେନ୍ସିଆଲ୍ ରହିଛି ମେଡ଼ିକାଲ୍ କ୍ୟାଣ୍ଡିଡ଼େଟ୍, ଯାହାକି 1 to 2 ସେମ୍ ଆଜ୍ ପର୍ ପ୍ରଫେସର, ଯାହାକି ଆପଣଙ୍କ 2ଟା ରହୁଛି ପ୍ରଫେସର ହେବା ପାଇଁ ଆପଣଙ୍କର ଆଡ଼ିସନାଲ୍ ପ୍ରଫେସରରେ ଯାହା ମଧ୍ୟ ରହୁଛି ଆପଣଙ୍କର ଆଡ଼ିସନାଲ୍ ପ୍ରଫେସର ମଧ୍ୟ ସେଇଆ କ୍ୱାଲିଫିକେସନ୍ ରଖାଯାଉଛି। ଏକ୍ସପିରିଏନ୍ସ ମଧ୍ୟ ସେମ୍ ରଖାଯାଉଛି, ଏବଂ 10 ଇୟର୍ସର ଏକ୍ସପିରିଏନ୍ସ ରଖାଯାଇଛି। ଏବଂ ଆପଣ ଯଦି ସୁପର୍ ସ୍ପେଶିଆଲିଟି ଡିସିପ୍ଲିନ୍ ଆପଣ କିଛି କରୁଛନ୍ତି, ଏବଂ ଆପଣ ପ୍ରଫେସର ହିସାବରେ ଆପଣ ସେମ୍ ଡିସିପ୍ଲିନ୍ ଆପଣ ଥିବା ଦରକାର, ଏବଂ କ୍ୱାଲିଫିକେସନ୍ ଥିବା ଦରକାର, ଏବଂ ଆପଣ DM ଇନ୍ ଦ ରେସ୍ପେକ୍ଟିଭ୍ ଡିସିପ୍ଲିନ୍, ଆପଣ ଡିଗ୍ରୀ ଆପଣ କରିଥିବା ଦରକାର, ଆପଣ ସେଇଭଳି ରେସ୍ପେକ୍ଟିଭ୍ ଡିସିପ୍ଲିନ୍ ଆପଣ କରିଥିବା ଦରକାର, ଏବଂ ଆପଣଙ୍କ ଏଥିରେ ଏକ୍ସପିରିଏନ୍ସ ରଖାହେଇଛି ଯାହାକୁ 8 ଇୟର୍ସ କିମ୍ବା 7 ଇୟର୍ସର ଆପଣ ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ନନ୍ ମେଡ଼ିକାଲ କ୍ୟାଣ୍ଡିଡ଼େଟ୍ ଅଛନ୍ତି ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଏବଂ ଆପଣଙ୍କର 10 ଇୟର୍ର ଟିଚିଂ ଏକ୍ସପିରିଏନ୍ସ କିମ୍ବା ରିସର୍ଚ୍ଚ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଆପଣଙ୍କର ରିଲିଭାଣ୍ଟ ଡିସିପ୍ଲିନ୍ ନାହିଁ, ଏବଂ ଆପଣଙ୍କର ଡକ୍ଟର ଡିଗ୍ରୀ ଆପଣଙ୍କୁ ଥିବା ଦରକାର। ଆସୋସିଏଟ୍ ପ୍ରଫେସରରେ ରହୁଛି ଆପଣଙ୍କର ଏକ୍ସପିରିଏନ୍ସ 6 ବର୍ଷ ମଗା ହେଇଛି, ଏବଂ ଆପଣଙ୍କ ପ୍ରଫେସରଙ୍କର କ୍ୱାଲିଫିକେସନ୍ ଯାହା ରହୁଛି ଆପଣଙ୍କ ସେମ୍ କ୍ୱାଲିଫିକେସନ୍ ଥିବା ଦରକାର, ଏବଂ ଏଥିରେ ଆପଣ ଏକ୍ସପିରିଏନ୍ସ 6 ବର୍ଷର ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଏକ୍ସପିରିଏନ୍ସ ସେମ୍ ଆଜ୍ ପର୍ ପ୍ରଫେସର, ଆପଣ ଯଦି ସୁପର୍ ସ୍ପେଶାଲିଟି ହେବା ସୁପର୍ ସ୍ପେଶାଲିଷ୍ଟରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରଫେସରଙ୍କର ଯାହା ରହୁଛି କ୍ୱାଲିଫିକେସନ୍ ଆପଣଙ୍କ ସେମ୍ କ୍ୱାଲିଫିକେସନ୍ ରହିବ, ଏବଂ ଆପଣଙ୍କର ଏଥିରେ ମେଡ଼ିକାଲ ସୁପର୍ ସ୍ପେଶାଲିଷ୍ଟରେ ଆପଣ ଏଥିରେ DM କରିଥିବା ଦରକାର। ଦେନ୍ ଯେଉଁମାନେ ରହୁଛନ୍ତି ନନ୍ ମେଡ଼ିକାଲ କ୍ୟାଣ୍ଡିଡ଼େଟ୍ ରହୁଛନ୍ତି, ସେମାନଙ୍କର 6 ଇୟର୍ର ଏକ୍ସପିରିଏନ୍ସ କିମ୍ବା ରିସର୍ଚ୍ଚ ଥିବା ଦରକାର, ଏବଂ ସେମାନେ ଡକ୍ଟରେଟ୍ ଡିଗ୍ରୀ ଆପଣଙ୍କୁ ପାଇଥିବା ଦରକାର। ଆସିଷ୍ଟାଣ୍ଟ ପ୍ରଫେସରରେ ମଧ୍ୟ ସେମ୍ ରହୁଛି, ପ୍ରଫେସରର ଯାହା କ୍ୱାଲିଫିକେସନ୍ ସେମ୍ କ୍ୱାଲିଫିକେସନ୍ ଥିବା ଦରକାର, ଏବଂ ଏଥିରେ ଏକ୍ସପିରିଏନ୍ସଟା ଆପଣଙ୍କର 3 ବର୍ଷ ହୋଇଯାଉଛି, 3 ବର୍ଷର ଏକ୍ସପିରିଏନ୍ସ ଆପଣ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣ ଯଦି ସୁପର୍ ସ୍ପେଶାଲିଷ୍ଟରେ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କର ପ୍ରଫେସର ଅନୁସାରେ ସେମ୍ ମେଡ଼ିକାଲ ରହିବ ଆପଣଙ୍କର କ୍ୱାଲିଫିକେସନ୍, ବଟ୍ ଏଥିରେ ଆପଣଙ୍କର DM ଆପଣ କରିଥିବା ଦରକାର ରିଲିଭାଣ୍ଟ ଡିସିପ୍ଲିନ୍ରେ ମେଡ଼ିକାଲ ସୁପର୍ ସ୍ପେଶାଲିଷ୍ଟ ହେବା ପାଇଁ। ଦେନ୍ ଆପଣଙ୍କର ରହୁଛି ମେଡ଼ିକାଲ କ୍ୟାଣ୍ଡିଡ଼େଟ୍, ଯେଉଁମାନେ ନନ୍ ମେଡ଼ିକାଲ କ୍ୟାଣ୍ଡିଡ଼େଟ୍ ରହୁଛନ୍ତି, ସେମାନେ ଟିଚିଂ କିମ୍ବା ରିସର୍ଚ୍ଚ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ମଧ୍ୟ ମଗାହେଇଛି, ଯାହାକି 3 ବର୍ଷ ରଖାଯାଇଛି, ଏବଂ ଡକ୍ଟରେଟ୍ ଡିଗ୍ରୀ ଆପଣ ଥିଲେ ଆପ୍ଲାଏ କରିପାରିବେ। ସିନିୟର ରେସିଡ଼େଣ୍ଟରେ ଆପଣ ରହିଛି ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ ଡିଗ୍ରୀ ଆପଣ ଯଦି କରିଥିବେ, MD, MS କିମ୍ବା DNB କିମ୍ବା ଇକ୍ୱିଭାଲେଣ୍ଟ ଯାହା ବି ଆପଣ ଡିସିପ୍ଲିନ୍ରେ କରିଥିଲେ ଏଥିରେ, କିମ୍ବା ଯାହାକି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଟ୍ୟୁଟର ଯାହାକି ଟ୍ୟୁଟର ଆପଣ MBBS କିମ୍ବା MSc ଯଦି କରିଛନ୍ତି, ହ୍ୟୁମାନ୍ ଆନାଟୋମି, ମେଡ଼ିକାଲ ସାଇକୋଲୋଜି, ଦେନ୍ ବାୟୋକେମିଷ୍ଟ୍ରି, ବାୟୋ ମେଡ଼ିକାଲ ଫାର୍ମାଲୋଜି, ଫାର୍ମାଲୋଜି, ଦେନ୍ ଆପଣଙ୍କର ରିକୋନୋଲୋଜି ୟୁନିଭର୍ସିଟିରେ ଆପଣ ଯଦି କରିଥିବେ କିମ୍ବା ଇନଷ୍ଟିଚ୍ୟୁଟ୍ରେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ଇନଷ୍ଟ୍ରକ୍ସନ୍ ରହିଛି, ଆପ୍ଲିକେସନ୍ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଏବଂ ଆପଣ www.aims.bhubaneswar.edu.in ଆପଣଙ୍କୁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ, ଏବଂ ଆପଣଙ୍କୁ ଏଇଟା ଅନଲାଇନ୍ରେ ରଖାଯାଇଛି। ପେ ସ୍କେଲ୍ ଆପଣ ଦେଖନ୍ତୁ, ଦରମା ଆପଣଙ୍କର ଯାହା ସାଲାରି ରହିବ ଆପଣଙ୍କ 37,000ରୁ ଷ୍ଟାର୍ଟିଂ ରହୁଛି, 67,000 ଯାଏଁ ଆପଣଙ୍କର ଏଥିରେ
ସାଲାରି ରହିବ। ଦେନ୍ ଆଡ଼ିସନାଲ୍ ପ୍ରଫେସର୍ର ଆପଣଙ୍କର ରହୁଛି 37,400ରୁ 67,000 ଯାଏଁ ଆପଣଙ୍କର ରହୁଛି। ଆସୋସିଏଟ୍ ପ୍ରଫେସର୍ରେ 37,000ରୁ 67,000 ଯାଏଁ ରହୁଛି। ଆସିଷ୍ଟାଣ୍ଟ ପ୍ରଫେସର୍ ରହୁଛି 15,600ରୁ ରହୁଛି 39,100। ତା ସହିତ ଅଣ୍ଡର୍ ଆଲାଉନ୍ସେସ୍ ମଧ୍ୟ ରଖାଯାଇଛି, ଯାହାକି 8,000 ଟଙ୍କା ରଖାଯାଇଛି। ସିନିୟର୍ ରେସିଡ଼େଣ୍ଟରେ ଆପଣ 15,600ରୁ 39,100, ଟ୍ୟୁଟର୍ରେ 15,600ରୁ 39,100, ଏବଂ ଏଥିରେ ସମସ୍ତଙ୍କୁ ଆପଣଙ୍କର ରଖାଯାଉଛି, ଯାହାକି ଆପଣ ଅଦର୍ ଆଲାଉନ୍ସେସ୍ରେ ଆଉ କିଛି କିଛି ରଖାଯାଇଛି, ଯାହାକି 5,000 6,000 ସେଇଭଳି ରଖାଯାଇଛି। ମିନିମମ୍ ଏଜ୍ ଲିମିଟ୍ ଆପଣ ରହୁଛି ମେ ନଟ୍ ଏକ୍ସିଡ଼ିଙ୍ଗ 58, ମ୍ୟାକ୍ସିମମ୍ ରଖାଯାଇଛି 58 ଯାଙ୍ଗେ, ଏବଂ ଏଥିରେ ଆସୋସିଏଟ୍ ପ୍ରଫେସର୍ରେ ମଧ୍ୟ 50 50 ରଖାଯାଇଛି, ମ୍ୟାକ୍ସିମମ୍ 50 ରଖାଯାଇଛି। ସିନିୟର୍ ସ୍ଟୁଡ଼େଣ୍ଟରେ 37 ରଖାଯାଇଛି, ଏବଂ ଟ୍ୟୁଟର୍ରେ ମ୍ୟାକ୍ସିମମ୍ ଏଜ୍ 30 ରଖାଯାଇଛି। ଯଦି ଆପଣ କୌଣସି କାଟାଗୋରୀ ଅନୁସାରେ ଯାଉଛନ୍ତି, ଏସ୍ସି ଏସ୍ଟି ଓବିସି ଏସ୍ସିବିସିରେ ଯାଉଛନ୍ତି, ତାହେଲେ ଆପଣଙ୍କ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ରଖାଯାଇଛି 1,000 ଟଙ୍କା, ଯେଉଁ କହିକି ଯାହାକି ଅନ୍ରିଜର୍ଭ, ଯାହାକି ଜେନେରାଲ୍ ଆଉ ଓବିସି କାଟାଗୋରୀ ପାଇଁ 1,000 ଟଙ୍କା ରଖାଯାଇଛି, ଓ ଅନ୍ୟମାନଙ୍କ ପାଇଁ ଫ୍ରି ରଖାଯାଇଛି, ଯାହାକି ଏସ୍ସି ଏସ୍ଟି ପିଡବ୍ଲ୍ୟୁଡ଼ି ଓ ଓମେନ୍ କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ ଫି ରଖାଯାଇଛି ଫ୍ରି। ଏଥିରେ ଆପଣଙ୍କୁ ଏମ୍ସ ଭୁବନେଶ୍ୱରରେ ଆପଣଙ୍କୁ ବ୍ୟାଙ୍କ ପେମେଣ୍ଟ କରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଏଇଟାକୁ ଡିପୋଜିଟ୍ କରି ଆପଣ ରିସିପ୍ଟ ଏଥିରେ ଲଗାଇବାକୁ ପଡ଼ିବ। ଯଦି ଆପଣ କୌଣସି ଚାକିରି କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏବଂ ଏଇଟା ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ଆପଣଙ୍କର ରହୁଛି 2 ବର୍ଷର ଆପଣଙ୍କର ରଖାଯାଉଛି, ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 30 ଦିନ ଠାରୁ, 30 ଦିନ ଯେବେ ଠାରୁ ଆପଣଙ୍କ ପବ୍ଲିଶ୍ ହେଉଛି, ଏବଂ ତା'ପର ଠାରୁ 30 ଦିନ ଯାଏଁ ଆପଣଙ୍କର ଏଥିରେ ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣ ଯଦି କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ recruitment@ms.edu.in ଆପଣ ସବୁକିଛି କଣ୍ଟାକ୍ଟ କରିକି ଆପଣଙ୍କ କ୍ୱେରି ପଚାରିପାରିବେ। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ? Please find, like, share, subscribe and press the bell icon for more updates.